नमस्कार जन ऑडिटर आउ एक अध्याय को स्वागत करुच्छी मु सतरूपा आम आज पहुँचीचु बौद्ध जिलार तलगाँ पंचायत दुईटी आदिवासी अधूषित गाँ को गोटे है खजूरी एवं अन्यटी है बुटुखल तेज चलतु गाँ को जीवा और जीवनशैली एक नजर पकड़ा। ओडिशार प्रति कोण से नद नदी बण पहाड़ भूगोल ए सबुर प्राकृतिक परिवेश हजाई दिए उदासपण बौद्धर ए माटी भी ठीक सेमिति एहार भी अनेक अद्भुत आकर्षण अच्छी एठी दूर पहाड़ जेतिके सुंदर पाख मुंडिया ताठु सुंदर एठी तालगछ नीति आकाश सहित कथा हुए बुढ़ीमार गपरे एठी बहलिया बरगछ तले डाहाणी चिरगुणी मानंकर हाट बसे सतरे केते सुंदर एठाकार परिवेश। आमे वर्तमान गाँ भीतर को प्रवेश करुचु जेतेबेले आमे गाँ भीतर को प्रवेश करथुलु गाड़ी टी बा बाइक टी आमको सेपटे रास्ता सेपटे रखा पड़ला आउ ये होची गाँ भीतर को जीवापी रास्ता भल कर देखता ये रास्ता को केमती प्रत्येक दिन 500 परिवार जो मैंने पहाड़ सेपटे रोचे रास्ता दे से जाऊँच वर्षा दिन में कमी जाऊे सब बड़े पहाड़िया अंचल वर्षा लग रही आए हूँ गाँ को जीवा रास्ता भाई गाँ को एमती रास्ता केते दिन हला है कि अच्छी कि वर्षा हेले एठी खाल रे पानी जमी जाए ना कोन एटा को कि कोन पानी माने बहुत आसे पर हे जाय आसे हां हां नदी बहुत जोर पर लागि सब वर्षा दिन हम जाय पारु। अच्छा मैडम केमती असुविधा होए जने महिला हिसाब रे कोन कहबे जते बेले महिला माने जो जंदु कार स्वास्थ्य खराब हे गला के हॉस्पिटल जिवो के स्कूल को जिवो के कॉलेज को जिवो केमती तो प्राय तो जिवा पई माने बहुत प्रॉब्लम हे थे माने देह खराब थिले भी पूरा मुंडे मुंडे पानी बेके उथबो माने खटरे ताको ये करकी पार करती आउ माने देह खराब हटाती खराब हेला आळुकु बहुत प्रॉब्लम हुए माने जिबासिवार ही सुविधा ही नाही आउ पानी एपड पर सेइठु एपड जंदो परे पूरा गा सेपट जो कहले ए जो या सेपट केते लोक केते परिवार अछन सेपट पूरा अछंदी हेजबे सबुजा कहले 400 500 हेजबे माने 500 600 लोकक पई ये होची रास्ता। हां ये रास्ता मैडम टे मते गाँ भितर को आपन को नहीं कि जिबे केमती गाँ भितर अच्छी तो आपन को मते देखबे केते किलोमीटर एठी रास्ता रे एमती पहाड़ रास्ता दिखि चालियो पड़िबो एपडे एपडे अच्छी माने बड़ खजुरी सान खजुरी बड़ कोई गुटुकुलु एपडे 4-5 टा गाँ अछि ताले मु एई रास्ता दे जिबे। हां ए एई रास्ता दे गले सेपटे जिबे हो केते किलोमीटर एमती जिबा पड़िबो पहाड़ उपरे एडा हे जिबो त खजुरी गाँ हेले 7-8 किलोमीटर हे जिबो माने 7-8 किलोमीटर गाड़ी चली कि जिबा को पड़िबो चलिक जाए पड़ो से मैंने जावासवर भी सुविधा ना जो खजूरी गाँ से जावासवाप भी सुविधा ना मैंने घाटी रास्ता ठीक ना वर्षा हेले धोई नौ बहुत से मैंने असुविधा हो। अच्छा आप गाँव रास्ता गाँव ना कौन आम सानक अच्छा सानकुई को रास्ता एपटे आ खजूरी को एपटे तो खजूरी गाँव रोक बेस असुविधा रोज ठीक अच्छे ये तो थी आप गाँव रास्ता देखिक आम जापर छू गाँ भितर केमती थे आम खजूरी गाँ जाऊपर पर आम आप गाँ को भी आसब धन्यवाद मैडम। केते वर्ष हला ई गां रे अछो आमे ढेर वर्ष रो अछो आमे बौद्ध जिल्ला रो खजूरी गां को जाउछे आ आपण देखि परुथवे ये होची गां को जीवा पई रास्ता सरकार को तरफ रो सब बेले कहा जाउछे कि पहाड़ हो बा कोनोसी उपांत इलाका जो जगह रे भी रहिले इलेक्ट्रिक सुविधा आपण देखि परुथवे किभळी भाव रे इलेक्ट्रिक सुविधा रहिची आ रास्ता रहिची जहां एठो ही जणा पडुछी केवल खुंट पुता होती गाँव को बिजुली ना आ रास्ता कथा तो आपण मैंने देखुवे पहाड़ को काटी जो रास्ता कराई बोधे लगुच गाँ लोक ही ये रास्ता करके गाँ भितर को जी आहरी पाखापाखि 7-8 किलोमीटर आमको चलिया पड़ो गाँ भितर को जीवाई और लोकों सहित कथापी तेज चलत आम सहित गाँ भर को यही पहाड़ सेपटे बड़ खजूरी गाँ एवं सान खजूरी गाँ जोठी को जीवापाई आम जात्रा भरी किंतु पहुँची पार नु प्रबल वर्षा एवं घड़घड़ी फल अतड़ा खसी पहाड़
ପାହାଡ଼ ପାର ହୋଇକି ଯିବା ପାଇଁ ଆମ ପାଇଁ ସମ୍ଭବପର ନଥିଲା। ରାସ୍ତା ସମ୍ପୂର୍ଣ୍ଣ ଭାବରେ ଜାମ୍ ହୋଇଯାଇଥିଲା। ତ ଆମେ ସିଧାସଳଖ ଆସି ବୁଟୁକୁଲୁ ଗାଁ, ଯେଉଁ ପାହାଡ଼ର ଠିକ୍ ତଳେ ତଳେ ଯେଉଁ ଗାଁ ରହିଛି, ଯେତେବେଳେ ଆମେ ପାହାଡ଼ ଚଢ଼ିକି ଯାଉଥିଲୁ ଖଜୁରୀ ଗାଁକୁ, ଆମେ ଏଇ ଗାଁ ହିଁ କ୍ରସ୍ କରିକି ଯାଉଥିଲୁ। ଏଇ ଗାଁରେ ବି ଅନେକ ସମସ୍ୟା ରହିଛି। ତ ଚାଲନ୍ତୁ ଏଇ ଗାଁର ଲୋକଙ୍କ ସହିତ ମିଶିବା, ବୁଟୁକୁଲୁ ଗାଁ ଯେଉଁ ରହିଛି ବୌଦ୍ଧ ଜିଲ୍ଲାର, ତାଙ୍କ ସହିତ ଆମେ ଲୋକଙ୍କ ସହିତ କଥାବାର୍ତ୍ତା କରିବା। ଝିଅ କ'ଣ କରୁଛ? ହଁ ଆଉ ପାଠ କେତେ ପଢ଼ିଛ? ପାଠ ଦଶମ ପଢ଼ିଛ। ଦଶମ ପଢ଼ିଛ? ଦଶମ ଶ୍ରେଣୀ ପରେ ଆଉ କାହିଁକି ପଢ଼ିନ? କ'ଣ ପାଇଁ ପଢ଼ିନୁ? ଘରେ ଅଛୁ। କାହିଁକି ମାନେ ଆଗକୁ ପଢ଼ିବା ପାଇଁ ଇଚ୍ଛା ହେଲାନି ନା କ'ଣ ଅସୁବିଧା? କ'ଣ ଘରେ ଟିକେ ଅସୁବିଧା ହେଲା ତ ଏଥିପାଇଁ ଘରେ ଅଛୁ। ଆଚ୍ଛା ଆଉ ତମେ କେତେ ପଢ଼ିଛ? ମୁଁ ଟେନ୍ଥ ପାସ୍ କରିଛି। ଟେନ୍ଥ ପାସ୍ କରିଛ? ଆଉ କଲେଜ? କଲେଜ ଏଇ ବାଣୀଗୁଚ୍ଛାରେ ଲେଖେଇ ବୋଲି ଭାବୁଥିଲି, କିନ୍ତୁ ମୁଁ ଯେଉଁ ବର୍ଷ ଏକ୍ଜାମ୍ଟା ଦେଇସାରିଲି ସେଇ ବର୍ଷ ମୋ ବୋଉର ଦେହ ଖରାପ, ତାକୁ ପାରାଲିସିସ୍ ହେଇଗଲା, ସେଇଥିପାଇଁ ପଇସା ପତ୍ର ଅସୁବିଧା ହେବାରୁ ମୁଁ ଏତିକିରେ ପାଠ ପଢ଼ିକି ଘରେ ରହିଯାଇଛି। ଆଗକୁ କ'ଣ ଇଚ୍ଛା ଅଛି ମାନେ ପାଠ ପଢ଼ିବ କ'ଣ? ଏମିତି ଇଚ୍ଛା ନାହିଁ ମନ ଭିତରେ? ସମସ୍ତେ ଯେମିତି ପାଠ ପଢ଼ୁଛନ୍ତି ସେ ପାଠ ଥିଲା ଦିଦି, ହେଲେ କ'ଣ କରିବି, ପରିସ୍ଥିତିରେ ପଡ଼ିକି ବାଧ୍ୟ ହେଲି ଘରେ ରହିବାକୁ। ଆଚ୍ଛା ଯଦି କୁହାଯାଏ ପାଠ ପଢ଼ିବା ପାଇଁ ଆଉ ଥରେ ତୁମକୁ ଚାନ୍ସ ଦିଆଯାଏ, ଯାଅ ଯିବ ପଢ଼ିବା ପାଇଁ? ଏଇ ସୁବିଧା ତ ମୁଁ ଖୋଜୁଥିଲି ଆଗରୁ ଏକା। ଆଚ୍ଛା ମୁଁ ବି ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ମୁଁ ବି ଚାହୁଁଥିଲି କି ମୁଁ ମୋ ଗାଁରେ ପଢ଼ିବି, ମୋ ଗାଁ ସ୍କୁଲରେ ପାଠ ପଢ଼ିବି। ତମକୁ ସେବେ କେବେ ଇଚ୍ଛା ହେଇନି ମୁଁ ମୋ ଗାଁରେ ରହିବି, ମୋ ଗାଁ ସ୍କୁଲରେ ପାଠ ପଢ଼ିବି? ଦିଦି ମୁଁ ଗାଁରେ ପଢ଼ିଛି ମାନେ ପଞ୍ଚମ ଯାକ ପଢ଼ିଛି, ଏଇ ଯେଉଁ ଛୋଟ ସ୍କୁଲଟା ଅଛି ଏଇଟାରେ ପଢ଼ିଲି, ଏଇଟା ତ ପଞ୍ଚମାକ ଅଛି, ପଞ୍ଚମ ଆଉ ନାହିଁ। ତାପରେ ନାଳ ଡେଗିକି ଯୋଉ ଛକ ଯୋଉ ଏଇ ଯୋଉ ତଳମା କହୁଛନ୍ତି ଯିବା ଆସିବାରେ ବି ଅସୁବିଧା ହୁଏ, ସେଇଥିପାଇଁ ମୁଁ ଭାବିଲି ଯେ ବାହାରେ ରହିଲେ ବି କିଛି ଟିକେ ପଢ଼ିପାରିବି, ସେଇଥିପାଇଁ ବାହାରେ ଯାଇକି ହଷ୍ଟେଲରେ ପଢ଼ିଲି। ଗାଁରେ ଯେତେବେଳେ ତୁମକୁ ଏଣ୍ଟ୍ରି କରୁଥିଲି ତୁମ ଗାଁରେ ନେଟୱାର୍କ ପଳେଇଲା, ସରକାର ଅନଲାଇନ୍ ପାଠପଢ଼ା ବାହାର କରିଛନ୍ତି, ମୋବାଇଲ ଅଛି ଘରେ, କେମିତି କ'ଣ ଦେଖୁଛ ଅନଲାଇନ୍ରେ କେମିତି ପାଠ ପଢ଼ିଲେ? ଦିଦି କ'ଣ ହବ, ଆମ ଗାଁ ତ ଦେଖୁଛ ନେଟୱାର୍କ ପ୍ରୋବ୍ଲେମ, ପୁଣି ନେଟ୍ ଫେଟ୍ ବି କିଛି ଚାଲେନି, ଆଉ କେମିତି ଅନଲାଇନ୍ରେ ପାଠ ପଢ଼ିବ? ସରକାରଙ୍କର ଅନେକ ଯୋଜନା ପାଠପଢ଼ାକୁ ବି ନେଇକି ଅଛି, ସରକାରଙ୍କର ଗୋଟେ ସ୍ଲୋଗାନ୍ ବି ଅଛି ସଭିଏ ପଢ଼ିବା ସଭିଏ ବଢ଼ିବା, କିନ୍ତୁ ଏଠି ସବୁକିଛି ଠପ୍ ଭଳିଆ ଲାଗୁଛି, କାରଣ ଗାଁ ଭିତରେ ମାତ୍ର ପଞ୍ଚମ ଶ୍ରେଣୀ ପାଇଁ ଯାଏଁ ଅଛି, ଆଉ ଯଦି ଷଷ୍ଠ ଶ୍ରେଣୀ ଜଣେ ପଢ଼ିବା ପାଇଁ ଚାହିଁବ ସେ ନାଳ କ୍ରସ୍ କରିକି ଯିବ। ଆଉ ନାଳର ଅବସ୍ଥା ତ ଆପଣ ମାନେ ପୂର୍ବରୁ ହିଁ ଦେଖୁଥିବେ ନାଳର ଅବସ୍ଥା କ'ଣ ରହିଛି। ମାଉସୀ କାଁ କରୁଛ? ଆଚ୍ଛା କାଁ କରୁଛ, କେନ୍ତା କାଣା ଅଛ, ଖାଉଛ ପିଉଛ, କେମିତି କାଣା ଚଲୁଛ? ହଁ ଦିଟା ରାନ୍ଧୁଛି ଭାତ। ଆଚ୍ଛା ଗାଁରେ କେତେ ବଛର ହେଲା ଅଛ? ଓ କେତେ ହେଲାନ, କେତେ ହେଲାନ ଯାଉ ନାହିଁ କି କିଛି ନାହିଁ। ଆଚ୍ଛା କାଲି ହେଲାନ ଏବେ 8-9 ଦିନ ରୁଘାଇ କରି। ଭତ୍ତା ପାଉଛ? ହଁ ଭତ୍ତା କେନ ପାଇସ? ତରଗାରେ କେମିତି ଯାଇସ? ହାତି ଯାଉଛି ପୁଅ ନେଇ ଯାଉଛି। ଏଇଟା କ'ଣ, ଏଇଟା କ'ଣ କରିଛ କେବେ କରିଥିଲ ଏଗୁଡ଼ା? ଏ ଢାଙ୍ଗରି ବେଲେ। ଆଚ୍ଛା ଢାଙ୍ଗରି ବେଲେ ତମେ ଏଇଟା ସବୁ କରିଥିଲ? ଏଇଟା କାଣା କରିଥିଲ? ଏଇଟା ଝୁଟି ଗୁଧି ଯାଇଥିଲି। ହେ ଝୁଟି ଗୁଧିଥିଲେ? ଝୁଟି ଗୁଧେଇଥିଲ କାଁ ହେଲା ଯେ ଗୁଧେଇଥିଲ? ଏଇଟା ଆଗ ତ ଗୁଧି ହଉଥିଲେ। ତମେ କେନ୍ ଗାଁରେ ଜନ୍ମ କେନ ହେଇଥିଲ? ଖଜୁରୀ ଗାଁରେ ଝିଅ। ତମେ ପାହାଡ଼ ସେଫାଲର ଗାଁ? ପାହାଡ଼ କେତେ କିଲୋମିଟର ଚଢ଼ସ? ତମେ 8 କିଲୋମିଟର? ମୁଇଁ ଖଜୁରୀ ଗାଁରେ ଝିଅ। ତମର ଖଜୁରୀ ଗାଁ ଜହ ସୁନ୍ଦର କି ଗାଁ ଜହ ସୁନ୍ଦର? ଏକାଟା। ଦୁଇ ଗାଁରେ ସବୁ ସୁବିଧା ଅଛି? କାଣା କାଣା ସୁବିଧା ଅଛି? କାଣା କାଣା କି ଗଛ କୁଟ ଆମ୍ବ ପଣସ। ଆଚ୍ଛା ସବୁ ଅଛି ଅଛି। ସଫା ରାସ୍ତା କଡ଼ରେ ଥିବା ଚରିତ୍ରମାନେ ସତରେ ଖୁବ୍ ହୀନସ୍ତା। ଘଞ୍ଚ ଜଙ୍ଗଲ ସିନା ରାସ୍ତା ଆଗକୁ ମାଡ଼ି ଚାଲିଛି, ହେଲେ ବ୍ୟବସ୍ଥା ସବୁକୁ କାହିଁ କେତେ ଦୂରେ ଛାଡ଼ି ଦେଇ ଆସିଛି। ମଟର ଗାଡ଼ି ଚଢ଼ି ଗାଁ ଭିତରକୁ ପଶିବା ଏଠି କାଠିକର ପାଠ। ବର୍ଷକୁ 4-5 ମାସ ଏଠି ଗାଁ ରାସ୍ତା ଥାଏ ପାଣି ଭିତରେ, ଆଉ ସରକାର ଏଠି ପ୍ରତି କଥାରେ ଭୋଟ ଆଉ ନୋଟର ହିସାବ କଷନ୍ତି। ଆଉ ଏସବୁ ଭିତରେ ଆଷାଢ଼ ଆକାଶର ଥୁଣ୍ଟା ଗଛ ପରି ଯାହା ସ୍ଥିର ଆଉ ନିଶ୍ଚଳ ଥାନ୍ତି ଚରିତ୍ରମାନେ। ତମ ଗାଁକୁ ଯେତେବେଳେ ଆସିଲୁ
ଆମେ ଗୋଟେ ଜିନିଷ ଦେଖିଲୁ, ରାସ୍ତା ନାହିଁ, ଗୋଟେ ବଡ଼ ନାଳଟେ କ୍ରସ୍ କରିବାକୁ ପଡ଼ୁଛି। ହଁ ଆଜ୍ଞା, ସେଟା ତ କେମିତି କ'ଣ ସେମିତିଆ ରାସ୍ତାରେ କେତେ ବର୍ଷ ହେଲା ଯିବା ଆସିବା କରୁଛ, କେମିତି କ'ଣ ହଇରାଣ, କେମିତି କ'ଣ ଚାଲିଛି? ଦେଖୁଛୁ ତ ଆଜ୍ଞା, ଆମର ତ ଆଜିକି ଦୀର୍ଘ ଆମେ 50 ବର୍ଷ ହେଇଗଲାଣି ଏମିତି ଆଜ୍ଞା, ଯେଉଁ ଅବସ୍ଥାରେ ପଡ଼ିଛୁ। ସମୟ ବି ଦୁଃଖ ହେବା ସୁଖ ହେଲେ ବି ମଧ୍ୟ ବି ଏମିତି ଗାଁ ବୋହି ଚାଲିକରି ସେ ନାଳକୁ ପାସ୍ କରିକି ଯାଉଛୁ। ପ୍ରକୃତରେ ତ ଆପଣ ଦେଖୁଛନ୍ତି ତ ରାସ୍ତା ବାଟି ତ ନାହିଁ, କାହିଁ ଯେଉଁ ହେଲା ନାଳରେ କୁଲରେ ପଡ଼ୁଛି, ବର୍ଷା ଦିନ ଯାହା ହଇରାଣରେ ଭୋଗୁନି ଯେ ଭୋଗୁଛୁ ଏରିଆ ଲୋକ। ଆଉ ଧର କାହାର ଯଦି ଦେହ ଖରାପ ହେଇଗଲା, କାହାର କାହାକୁ ହସ୍ପିଟାଲ ନେବାର ଥିବ, କାହାର ଦେହ ଖରାପ ହେଇଗଲା ସଡନ୍, କେତେ କିଲୋମିଟର ଏଠୁ ହସ୍ପିଟାଲ, କେମିତି କ'ଣ ନେଉଛ? ଆମର ହସ୍ପିଟାଲ ବୋଇଲେ ଏଇଠୁ ଏରାକୁ ଯେଉଁ ଆୟୁର୍ବେଦିକ ଯେଉଁ ନୂଆ ମେଡ଼ିକାଲ ଖୋଲିଛି, ଏ ହେଉଛି 3 କିଲୋମିଟର ବାଟ ଖଣ୍ଡେ ହବ ତଳ ଗାଁରୁ। ଏମିତି ଖଟ ଫଟିରେ ଆଜ୍ଞା ରୋଗ ଦୁଃଖ ଲୋକକୁ ନେବାକୁ ପଡ଼ୁଛି ଆଉ। ଆଚ୍ଛା, ଆଉ କେମିତି କ'ଣ, ତମେ ତ ସମସ୍ତେ ପାହାଡ଼ ଘେର ଭିତରେ ରହିଛ, ପାହାଡ଼ ତଳେ ରହିଛ, କ'ଣ ଚାଷବାସ କରୁଛ, କେମିତି ଦେଖୁଛ? ଏ ମକା ସକା ଟିକେ ଜମିବାଡ଼ି ଯାହା ଟିକେ ଅଛି 2 ଟୁକୁରୀ, ତାକୁ ଚାଷବାସ କରି ଗାଈ ଛେଳି ଟିକେ ରଖିକିରି ଆଜ୍ଞା ଦୁଃଖ ସୁଖରେ ଚଳୁଛୁ ଆଉ। ଯାହା ବି ଯେଉଁ ଚାଷରୁ ତମର ଅମଳ ହେଉଛି, ତାକୁ କେମିତି କ'ଣ ନେଇକି ଯାଉଛ, କେଉଁଠି ବିକ୍ରି କରୁଛ, କେତେ କିଲୋମିଟର ଯିବାକୁ ପଡ଼ୁଛି ବିକ୍ରି କରିବା ପାଇଁ? ବିକ୍ରି କରିବା ଲାଗି ହେଲେ ଆଜ୍ଞା ଆମର ଯେମିତି ଆସୁଛନ୍ତି ଶୁଖିଲା ପାଗ ଦେଖିକିରି ରାସ୍ତା ବାଟରେ ଯେତେବେଳେ ଗାଡ଼ି ମଟର ସୁବିଧାକୁ ନେଇକିରି ବେପାରୀମାନେ ଆସୁଛନ୍ତି, ଯେଉଁଟା ଟିକେ 15 ଟଙ୍କା ପାଇବା ଉପଯୋଗ। ଆପଣଙ୍କୁ ଦେଖୁଛ ତ ଏଇ ଜଙ୍ଗଲ ଦୁଆରକୁ ଭୁଆଁ ବୁଲାଇକି 12 ଟଙ୍କା 10 ଟଙ୍କାରେ ନେଇକିରି ତାକୁ ବେପାର କରି ତାଙ୍କର ପେଟ ବଜୁଛନ୍ତି। ଆମେ ଯାହା ହେଉ ଦୁଃଖ ସୁଖ ଖାଲି ସେ ଧାନ 2 ମାଣ ଚାଉଳ 2 ମାଣ କରିକିରି ଗାଈ ଛେଳିଟେ କରିକି ସବୁ ଘରଦ୍ୱାର, ଏଇ ଘରଦ୍ୱାର ହେଲେ ଆଜ୍ଞା ସବୁ ଇନ୍ଦିରାବାସ। ଗାଁରୁ ଛୁଆମାନେ ଯେଉଁ ଅଛନ୍ତି ପାଠଶାଠ ପଢ଼ିବା ପାଇଁ କେଉଁଠି ଯାଆନ୍ତି, କେମିତି କ'ଣ ଯାଆନ୍ତି? ପାଠଶାଠ ଆଜ୍ଞା ଆମର ଅଛି ଗୋଟେ ପୁଣାଘାଟ କଲେଜ ମଧ୍ୟ ବି ଅଛି, ଆଉ ଏଇଠି କଲେଜଟା ଆମର ପୁଣାଘାଟଟା ହେଇଯିବ ଆଜ୍ଞା 35-40 କିଲୋମିଟର। କେବଳ ଯେ ରାସ୍ତା ନୁହେଁ, ଏଇ ଗାଁରେ ଯିଏ ବି ପାଠ ପଢ଼ିବା ପାଇଁ ବି ଚାହୁଁଛି ସିଏ ବି ପାଖାପାଖି ପ୍ରତ୍ୟେକ ଦିନ 40 କିଲୋମିଟର ଯିବାକୁ ପଡ଼ୁଛି। ତାହେଲେ ଏଠୁ ହିଁ ଜାଣିପାରୁଥିବେ ଗାଁର ଚିତ୍ର କେମିତି ଆଉ ଲୋକେ କେମିତି ରହୁଛନ୍ତି। ଆଉ ଟିକେ ଗାଁ ଭିତରକୁ ଯିବା, ଅନେକ ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ସମସ୍ତଙ୍କ ସହିତ ଟିକେ ଆଲୋଚନା କରିବା କେମିତି ତାଙ୍କର ଜୀବନ ଜୀବିକା ରହିଛି, କାରଣ ପାହାଡ଼ ଘେର ଭିତରେ ଏମାନେ ରହିଛନ୍ତି ଏବଂ ନିଜର ପେଟ ପାଟଣା କଥା କେମିତି ବୁଝୁଛନ୍ତି। ଚାଲନ୍ତୁ ଟିକେ ଗାଁ ଭିତରକୁ ଯିବା। ମଉସା, ତମ ଘରକୁ ଟିକେ ଆମେ ବୁଲିବାକୁ ଆସିଛୁ, ଆଉ ଆଜି ଖାଇବା ପିଇବା କ'ଣ କରୁଛ ଯେ ଦିନବେଳା? ଶାଗ ଭାତ ଡାଲି, ଶାଗ ଭାତ ଡାଲି, ଶାଗ ଭାତ ଡାଲି ଛଡା ଆଉ କ'ଣ କ'ଣ ଖାଉ ନା ସେତିକି? ଆ କ'ଣ ସାର, ଆମ ଜଙ୍ଗଲ ଭିତରେ କ'ଣ ମିଳୁ, ଯାହା ନିଜେ ପରିବାର ଟିକେ ଲଗାଲେ କିଣା ବିକା ଆଣିକି ଖିଆ ହେଉଛି, ଆଉ କ'ଣ କରିବ? ଆଚ୍ଛା, ତମେ ଘରେ କେତେ ଜଣ ରହୁଛ? ଆମେ ଆମେ ଯେ 4 ମା ପିଲା। 4 ମା ପିଲା କ'ଣ କରନ୍ତି ବାକି ସମସ୍ତେ? ଲୋକେ ତନା ଘନା 50 ଥର ଯାଆନ୍ତି ଅଫିସ କୁ, 50 ଥର ଆସନ୍ତି, ସେମିତି ହେଇଛି ନା ସାଙ୍ଗେ ସାଙ୍ଗେ ପାଇଯାଇଛ? ମାନେ ଫାଳେ ରହିଛି ଫାଳେ ନାହିଁ, କ'ଣ କେମିତି ମାନେ କ'ଣ ତମର ଯେଉଁ ଘର, କେତେ ବର୍ଷ ଏମିତି ଦୌଡ଼ୁଥିଲ ଏ ଘର ଖଣ୍ଡେ? ଘର ଗୋଟେ ହଉ ବୋଲିକି ଦୌଡ଼ିଲୁ, କେମିତି ଘରଟା କରିଛୁ, କେମିତି ଘରଟା ରିପିଟ ହୋଇପାରି ନାହିଁ, ପଇସା ଖାଇଦେଇଛନ୍ତି। ଆଚ୍ଛା, ହଁ କ'ଣ କେମିତି ଖାଇଛନ୍ତି? ପଇସା ଉଠେଇକିରି ଖାଇଦେଇଛନ୍ତି। ଆଚ୍ଛା, ପଇସା ଉଠେଇକିରି ଖାଇଦେଲେ ଘରଟା ରିପିଟ ହେଇପାରିଲା ନାହିଁ। ଆଚ୍ଛା, ତମେ ଆଉ ଫାଳେ ବନେଇଲ, ଫାଳେ ଆଉ ବନେଇ ପାରିଲ? ହଁ, ଫାଳେ ବନେଇ ପାରିଲ, ପ୍ଲାଷ୍ଟରଟା ଯୁଡ଼େ କୁଡ଼ କରିଦେଇଛନ୍ତି, ଆଉ ଘରଟା ରିଫିଟ୍ କରିଦେଲେ ନାହିଁ, ନିଜର ହାତରୁ ଏଇଟା କରିଛି। ଆଚ୍ଛା, ମାନେ ଘର ଇନ୍ଦିରା ଆବାସ ଖଣ୍ଡେ ପାଇଁ ଫାଷ୍ଟ ତ 2 ବର୍ଷ ଦୌଡ଼ିଲ, ତାପରେ ଘର ଖଣ୍ଡେ ପାଇଲ? ଘର ଖଣ୍ଡେ ପାଇଲ, ସେଟା ବି ପାଇଲ ଯେ ଅଧା ଅଧା ପାଇଲୁ, ଅଧା ନାହିଁ, ସରି ନାହିଁ, ନିଜ ହାତରୁ 50,000 ସହିଲାନି, ଘର ରିପିଟ୍ ହେଇପାରୁ ନାହିଁ। ଶୁଣୁଥିଲେ ମାଉସୀଙ୍କ କଥା, ସେ କହୁଛନ୍ତି ଇନ୍ଦିରା ଆବାସ ପାଇଛନ୍ତି ସତ, କିନ୍ତୁ ଇନ୍ଦିରା ଆବାସ ପାଇବା ପାଇଁ ସେ 2 ବର୍ଷ ଏଇ ଜଙ୍ଗଲ ଘେର ଭିତରୁ ବ୍ଲକ ଅଫିସକୁ ଦୌଡ଼ିଛନ୍ତି ବା ଟାଉନ ଭିତରକୁ ଦୌଡ଼ିଛନ୍ତି, ଆଉ ଘର ପାଇବା ପରେ ତାହା ପୁଣି ଅଧା ତିଆରି ହେଇଛି, ଆଉ ଅଧା ପଇସା କିଏ ଖାଇଦେଇଛି ତାର ବି ସେ ହିସାବ ପାଉନାହାନ୍ତି, ଆଉ ଏବେ ଏଇ ଘର ଚିନ୍ତାରେ ସେ ବସିଛନ୍ତି, କେବେ ଘର ସମ୍ପୂର୍ଣ୍ଣ ହେବ ଆଉ ଏଇ ଘର ତଳେ ସେ ମୁଣ୍ଡ ଗୁଞ୍ଜିବେ। ମୁଁ କଥା ହଉଥିଲି ମାଉସୀ ସାଙ୍ଗରେ କଥା ହଉଥିଲି, ସେ କହିଲେ ମୋ ସ୍ୱାମୀ ଘର ଏମିତି ତିଆରି କରୁଛନ୍ତି ଯେ ତାଙ୍କୁ ଜ୍ୱର ହେଇଯାଉଛି, କାହିଁକି ସେ ଏମିତି କହିଲେ? କିଏ କରିବ ସାରା
ନିଜେ କଟବାର ପଡ଼ିବ ନା। ଆଚ୍ଛା ଘର ଘର କେମିତି କ'ଣ ହେଲା? ଘର ଘର ଜମା କରିଦେଇ ନାହାନ୍ତି? ଦେଖୁଥିଲେ ଇଏ ଘର ଭିତରର ଦୃଶ୍ୟ, ସେଇ ଗୋଟିଏ କଥା ଘର ତିଆରି କରୁଛୁ, କିନ୍ତୁ ଏଇଥିରେ ଯୋଉ ଘର ତିଆରି ପାଇଁ ଇନ୍ଦିରା ଆବାସ ପାଇଁ ଯୋଉ ପଇସା ଆସିଛି ତାର ଅଧାରୁ ଅଧିକ ଭାଗ ଆମେ ଖର୍ଚ୍ଚ କରିଛୁ। ତ ଏଇଠି ହିଁ ପ୍ରଶ୍ନ ଉଠୁଛି, ଯଦି ଇନ୍ଦିରା ଆବାସଟିଏ ପାଇବା ପାଇଁ ଲୋକଙ୍କୁ 2-3 ବର୍ଷ ଦୌଡ଼ିବା ପାଇଁ ପଡ଼ୁଛି, ଆଉ ଯାହା ପଇସା ଆସୁଛି ସେଥିରୁ ଯଦି ପାଖାପାଖି 70% ଯଦି ଲୋକେ ଖର୍ଚ୍ଚ କରୁଛନ୍ତି, ତାହେଲେ ଏ ଇନ୍ଦିରା ଆବାସ କାହା ପାଇଁ? ଏଠି ଢିଙ୍କି ତଳର ଧାନ କହୁଛି ଏ ଗାଁକୁ ପ୍ରଗତି କେତେ ଆସିଛି। ଗହିର ବିଲରେ ବିପଣିକୁ ମୁଣ୍ଡରେ ବୋହି ଘରମୁଆ ଦୁଇ ମାଉସୀ ଜଣଙ୍କ ପାଦ କହୁଛି ବିକାଶ ଏ ଗାଁକୁ କେତେ ଛୁଇଁଛି। ନିଜର କୁନି ପିଲାଙ୍କୁ ସାଥିରେ ଧରି ବାଉଁଶ ତାଟି କଡ଼ରେ ଛିଡ଼ା ହୋଇଥିବା ଏ ମାଟିର ଆଖି କହୁଛି ସରକାରୀ ଯୋଜନା ସବୁ ଏଠି କେତେ ଫଳପ୍ରଦ ହୋଇଛି। ସନ୍ଧ୍ୟା ପୂର୍ବରୁ ଘରେ ପହଞ୍ଚିବା ଆଶାରେ ଝାଟି ମୁଣ୍ଡେଇ ଝପଟୁଥିବା ଏ ମାଉସୀ ଜଣଙ୍କ ଚାଲି କହୁଛି ସରକାର ଏ ଅଞ୍ଚଳର ଉନ୍ନତି ପାଇଁ କେତେ ତତ୍ପର। ଆଜ୍ଞା ନମସ୍କାର, କ'ଣ କରୁଛନ୍ତି? ମୋତେ ଆପଣମାନଙ୍କୁ ଦେଖିଲେ ଈର୍ଷା ହେଉଛି, ଈର୍ଷା ଈର୍ଷା ଲାଗୁଛି। କାହିଁକି କହିଲେ ପୁରା ଏକଦମ ଫ୍ରେଶ୍ ଏୟାର, ଆଉ ସବୁଆଡ଼େ ପାହାଡ଼ ପର୍ବତ ଘେରା ଭିତରେ ଆପଣମାନେ ରହିଛନ୍ତି, ସୁନ୍ଦର ଜୀବନ ବିତାଉଛନ୍ତି। ସତରେ ସୁନ୍ଦର ଜୀବନ ବିତାଉଛନ୍ତି ନା ଏହା ଭିତରେ ବି ସମସ୍ୟା ରହିଛି? ସମସ୍ୟା କ'ଣ, ଆମେ ତ କିଛି ଜାଣିପାରୁନାହିଁ ଜଙ୍ଗଲ ଭିତରେ, ଖାଲି ବୋଲେ ଯାହା ଜାଣିଛୁ ଭାତ ଟିକେ ଦେଉଛି, ଇନ୍ଦିରା ଆବାସ ଟିକେ ବାର୍ଦ୍ଧିକ ଭାତା। ତମେ ଯେଉଁ ଇନ୍ଦିରା ଆବାସ କଥା କହିଲ, ଆମେ ସେପଟେ ଜଣଙ୍କ ଘରକୁ ଯାଇଥିଲୁ, ସେ କହିଲେ ମୁଁ ଇନ୍ଦିରା ଆବାସ ପାଇଁ 2 ବର୍ଷ ଦୌଡ଼ିଲି, ସେଥିରୁ ପୁଣି ଅଧା ପଇସା ଖାଇଗଲେ ଆଉ ଫାଳେ ଘର ତିଆରି ହେଇଛି। ଏମିତି ସମସ୍ତଙ୍କର ଅବସ୍ଥା, ଇନ୍ଦିରା ଆବାସ ପାଇଁ ବାରମ୍ବାର ଦୌଡ଼ୁଥାଅ ନା ସାଙ୍ଗେ ସାଙ୍ଗେ ମିଳିଯାଇଛି ଆପ୍ଲାଏ କରୁ କରୁ? ମିଳିଛି ସାଙ୍ଗେ, ଅବାସ କାମଟା ତ ହେଇପାରୁନାହିଁ ବୁଝିଲେ କି, ମାନେ ମିଳିଯାଇଛି ବୋଲେ 2-3 ଥର ଦୌଡ଼ି ଦୌଡ଼ିକି ଯେମିତି କାମ ଟିକେ ଟିକେ ମଧ୍ୟ ରହିଯାଇଛି, ସରିପାରୁନାହିଁ ତ। ମାନେ ମିଳୁଛି କିନ୍ତୁ ସେଥିପାଇଁ ବି ଅନେକ କଷ୍ଟ କରିବାକୁ ପଡ଼ୁଛି, କାରଣ ଗାଁରୁ ତ ବାହାରକୁ ଯିବା ପାଇଁ ରାସ୍ତା ଟିକେ ନାହିଁ। ଆଜ୍ଞା, କେତେ ବର୍ଷ ହେଲା ଏମିତି ଲୋକେ ଏଠି ହଇରାଣ ହେଇକି ରହୁଛନ୍ତି, ଏମିତି ଜୀବନ କାଟୁଛନ୍ତି, ବାହାରକୁ ଯିବା ପାଇଁ ରାସ୍ତାଟିଏ ନାହିଁ, ସ୍କୁଲ କଲେଜ ଗଲେ 40 କିଲୋମିଟର ଯିବାକୁ ପଡ଼ୁଛି କହୁଛନ୍ତି, ଆଉ ଏ ପାହାଡ଼ ପର୍ବତ ଘେରା ଭିତରେ ସରକାରଙ୍କର କୌଣସି ଯୋଜନା ବି ପହଞ୍ଚି ପାରୁଛି କି ନାହିଁ ମୁଁ କହିପାରିବିନି, ଆପଣ ହିଁ କହିପାରିବେ କ'ଣ କ'ଣ ସରକାରଙ୍କ ଯୋଜନା ପହଞ୍ଚିଛି। ଦେଶ ସ୍ୱାଧୀନ ହେବା ସମୟରୁ ବି ଏ ଜାଗାରେ ବି ବସବାସ କରି ଚାଲି ଆସିଛୁ, ଶିକ୍ଷାର ନାହିଁ, ସ୍ୱାସ୍ଥ୍ୟ ନାହିଁ, ରାସ୍ତା ଯିବା ପାଇଁ ଗମନାଗମନର କୌଣସି ସୁବିଧା ନାହିଁ, ନେଟୱାର୍କ ବି ନାହିଁ। ଆପଣମାନେ ଦେଖିଥିବେ ଘାଟି ଉପରକୁ ଯାଇଥିଲେ, ମିନିମମ୍ 10 ବର୍ଷ ହେଲାଣି ସେମିତି ଖୁଟ ଆଉ ତାର ପଡ଼ିଛି, କିନ୍ତୁ ଲୋକଙ୍କ ପାଖରେ ଆଲୁଅ ନାହିଁ। ସେଇଭଳିଆ ପରିସ୍ଥିତିରେ ଆପଣ ନିଜେ ଯାଇଥିଲେ ଚଢ଼ିପାରିଲେ ନାହିଁ, ସେଇଥିପାଇଁ ଫେରି ଆସିଛନ୍ତି। ଆଉ ବର୍ଷା ପବନ ଏତେ ଜୋର ହେଲା ଯେ ଆମକୁ ଅଧା ରାସ୍ତାରୁ ପୁଣି ଫେରିବାକୁ ପଡ଼ିଲା, କାରଣ ରାସ୍ତା ଧୋଇ ହେଇଗଲା। ତ ଏମିତି କେତେ ବର୍ଷ ହେଲା ଚାଲିଛି? ତ ଏଇଠୁ ପାଖାପାଖି ଖଜୁରୀ ଗାଁ ଯଦି କହିବା 7-8 କିଲୋମିଟର, 8 କିଲୋମିଟର ସମ୍ପୂର୍ଣ୍ଣ ଭାବରେ ରାସ୍ତା ନାହିଁ, ଆଉ ଯେଉଁ ବି ରାସ୍ତା ଅଛି ତାହା ଚାଲିବାର ତ ଉପଯୋଗୀ ହିଁ ନାହିଁ। ନାହିଁ, ଆପଣ ତ ଦେଖିଛନ୍ତି ଜାଣିଛନ୍ତି, ସେଇ ହିସାବରେ ଆଜିକି ଦୀର୍ଘ ମିନିମମ୍ 70-80 ବର୍ଷ ହେଇଯିବ। ଆଚ୍ଛା, ଏଇଠି ବସବାସ କରିକି ରହିବା ସମୟରେ ବି ଏଇଭଳିଆ ରାସ୍ତା ହିଁ ଆଜୀବନରୁ ରହିଆସିଛି। ସେ ଖଜୁରୀ ଗାଁ ଆଉ ଏଇ ଗାଁ ମିଶେଇ ଦେଲେ କେତେ ପରିବାର ହେବେ? କିଛି ନହେଲେ 150 ପରିବାର ହେବେ, 2 ଗାଁ ମିଶେଇ ଦେଲେ 150 ପରିବାର ହେବେ। 150 ପରିବାର ମାନେ 150 ପରିବାର ଯେତେବେଳେ ଇଲେକ୍ସନ୍ ଆସେ ଭୋଟ ଦେବା ପାଇଁ ଯାଉଥିବେ, କେମିତି କ'ଣ କରନ୍ତି ସେ ଟାଇମ୍ରେ? ନେତାମାନେ ତ ଆସନ୍ତି ନାହିଁ, ନେତାଙ୍କର ଯେଉଁ ଅଛି ଯେଉଁ କୁଜି ନେତାମାନେ ଗ୍ରାମର, ସେଇମାନେ ଆମମାନଙ୍କୁ ସବୁ ଭଣ୍ଡେଇ କାହାକୁ ମଦ କାହାକୁ ମାଂସ କାହାକୁ ଏଇଭଳିଆ ପରିସ୍ଥିତି ନେଇକିନା ସେମାନଙ୍କର ଆମ ମୁଣ୍ଡଟାକୁ ସେମାନେ ବିଗିଡ଼େଇ ଦେଇକି ଆଉ ପ୍ରତିଶ୍ରୁତି ଦେବେ। ନେତାମାନେ ଆସିଲେ ତୁମର ସବୁ ଇନ୍ଦିରାବାସ କରିଦେବୁ, ତୁମର ରାସ୍ତା କରିଦେବୁ, ସେଇ ପ୍ରତିଶ୍ରୁତି ବାତରେ ପ୍ରତିଶ୍ରୁତି ଇଲେକ୍ସନ୍ ସରିଗଲା ପରେ ଆଉ ଲୋକଙ୍କୁ ଚିହ୍ନନ୍ତି ନାହିଁ। ଆଉ କ'ଣ କ'ଣ ଯୋଜନା ଜାଣିଛନ୍ତି ସରକାରୀ ଯୋଜନା, ଆଉ କ'ଣ କ'ଣ ଜାଣିଛନ୍ତି? ଆଉ କ'ଣ ଯୋଜନା ବୋଲି ତ ସେତିକି, ଆଉ ଯାହା ତ ରହିଛି ଇଆଡ଼େ
ଝ ଜଙ୍ଗଲ ବି ଆସିକିରି ସେଠୁ ଖଜୁରୀ ଗାଁରେ ଆମର ଥିଲେ କିଛି କରିପାରିଲୁନି। ବାପା ଆସିକିରି ଏଠି ଜଙ୍ଗଲ ଫଙ୍ଗଲ କାଟି ଯାଇଛି, ଆମେ ନହେଲେ ଖଜୁରୀ ଗାଁର ଲୋକ ହଁ ଏଠି ଆସିକିରି ଅଛୁ, କୁ କରୁ ସେଠି ତ ଯିବା ଆସିବା ଲାଗି ରାସ୍ତା ନାହିଁ, ବାଟ ନାହିଁ, ଘାଟ ନାହିଁ, ଯୁଆଡ଼େ ଗଲେ ଖାଲି ଜଙ୍ଗଲ ଆଉ। ଆଉ ଖଜୁରୀ ଗାଁରେ ଯଦି କାହା ଦେହ ଖରାପ ହେଇଯାଉଛି ତାକୁ କେମିତି କ'ଣ ନେଉଛ ପୁଣି? ତାକୁ ବୋହିକିରି ଏମିତି ମାନେ ଗୋଟେ ଦୁଲା କରାହେଉଛି, ଦୁଲା କରିକି ତାପରେ ଦୁଇ ଜଣ ଲୋକ ଭୁଆଯାଉଛି ଆଗ ପଟେ ପଛ ପଟେ ହେଇକିରି ଆଉ ବୋହିକିରି ଗଳାଉଛୁ ଏଠିକି। ଏଠି ଆସିଲେ ଗାଡ଼ି ମଟର ଟିକେ ଆଳୁ ଅଟୋ ଫଟୋ ଆସିଲେ କିରି ନେଇକି ଯାଉଛୁ। ମଉସା କହିବି ନା ଅଜା କହିବି ତମକୁ? ଅଜା କହିଲେ ବି ଚଳବ, ମଉସା କହିଲେ ବି ଚଳବ। ତାଙ୍କୁ ତାଙ୍କୁ ତ ମଉସା କହିଦେଲିଣି, ତମକୁ କ'ଣ କହିବି? ତମକୁ କ'ଣ ନିଜର ନିଜର କୋଉଟା ଲାଗିବ, ଅଜା କହିଲେ ନା ମଉସା କହିଲେ? ଅଜା କହିଲେ ନିଜର ଲାଗିବ ନା ମଉସା କହିଲେ? ଅଜା କହିଲେ ନିଜର ଲାଗିବ। ଆଚ୍ଛା ଅଜା କହିଲେ ନିଜର ଲାଗିବ ନାଇ। ଅଜା କେତେ ବର୍ଷ ହେଲା ଏ ଗାଁରେ ଅଛ, ଆଉ ତମକୁ କେତେ ବର୍ଷ ହେଲାଣି? ହବନି 50-60-80 ବର୍ଷ 90 ବର୍ଷ ହେଇଯିବ। ଆଚ୍ଛା 50-60-80-90 90 ପର୍ଯ୍ୟନ୍ତ ହବ। ଆଚ୍ଛା ଆମର ତ 2 ଏକର ଜମି, 2 ଏକର ଜମିରୁ ଆରେ ଚାଷ ବାଡ଼ି କରିକି ଖାଇ ଖାଇ ଖାଉ, ନହେଲେ ତ ଦୁଃଖ ମୂଲ୍ୟ କରିକି ଖାଉ। ଆଚ୍ଛା ହଁ, ରୋଗ ବ୍ୟାଧି ହେଲେ କେମିତି କ'ଣ କରୁଛ? ତଳଗାଁ ଆହୁରି ବହୁତ ବାଟ ହେଲାଣି, ଧରିକି ଯିବୁ ଆଣିକି ଖାଇବୁ। ଆଚ୍ଛା ସରକାରଙ୍କ ପ୍ରତିନିଧି ବି ଗାଁର ରାସ୍ତାକୁ ଚାଲିକି ଆସିବା ମୁସ୍କିଲ ହେଇଯାଉଛି, ଯୋଜନା ତ ବେଶ ବହୁତ ଦୂରରେ ରହିଛି। ଆଉ ଟିକେ ଗାଁ ଭିତରକୁ ଯିବା, ଅନେକ ମାଉସୀ ଅଛନ୍ତି, ଭାଉଜ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଉଜ ନମସ୍କାର, ମୋତେ ଜାଗା ଦଉନ ତମ ଭିତରେ ବସିବାକୁ, ଖାଲି ଏକା ଏକା ବସିକି ଖାଲି ଖଟି କରୁଛ ନାଇଁ? ବର୍ଷା ହେଉଛି ଆର କୁଆଡ଼େ କାମ ଖଟିଯିବୁ, ଏବେ ବର୍ଷା ଦିନରେ ଧାନ ରୁଇବୁ, ଧାନ ରୁଆ ସରିଲେ ପୁଣି ଝୁଡ଼ ବାଛିବୁ, ଆହୁରି କ'ଣ କାମ କରିବୁ? ଝୁଡ଼ ବାଛିବୁ ମାନେ ଧାନରେ ଘାସ? ଆଚ୍ଛା ଘାସ ବାଛୁ, ଘାସ ବାଛୁଛୁ। ନିଜର କେତେ ଏକର ଜମି ଅଛି? 2 ଏକର ଲାଟ ଅଛି, 2 ଏକର ଅଛି, 3 ଭାଇର 2 ଏକର। ଆଚ୍ଛା କେତେ କ'ଣ ଅମଳ ହେଇଯାଉଛି ବର୍ଷକୁ? ବାହାରର ବିଲବାରି ଧରିକିରି ଅଧିକ ଟିକେ ଇନକମ୍ କରୁଛୁ, ଆହୁରି ଖାଇବା ଭଳିଆ ହେଲେ ବର୍ଷ ମୁଣ୍ଡ ଯେମିତି ଯିବ, ଆରି ବର୍ଷ ମୁଣ୍ଡ ନଗଲେ ଆଉ କୁଆଡ଼େ କର୍ମ କରିପାରୁଛୁ ଆମେ ମାଇକିନା ଲୋକ ଯାଇକିରି? ଆମର 2ଟା। କ'ଣ କରୁଛନ୍ତି ସେମାନେ? କ'ଣ ଆମର ଝିଅ ତ 2ଟା। ଆଚ୍ଛା ଆଉ ପୁଅ ଗୋଟେ, ସେ 10ମ ପଢୁଛି ଆରି। ଆଚ୍ଛା କେତେ ବାଟ ସ୍କୁଲ ଯାଉଛି ଏଠୁ? କେତେ କିଲୋମିଟର ତଳ ଗାଁ ଯାଉଛି? 5 କିଲୋମିଟର ସ୍କୁଲ ଯାଉଛି ଏଠୁ ନାଇଁ? କଲେଜ ସେ ଆଉ ଜଣେ କହୁଥିଲେ, ଯଦି କଲେଜ ଯଦି ଏଠି ଛୁଆ ମେଟ୍ରିକ ପାସ୍ କରୁଛନ୍ତି କଲେଜ ଗଲେ 40 କିଲୋମିଟର ଯିବେ। ହଁ ଯିବେ, ଆଉ ଏଠି ସିନା 10ମ ଯାକ ଅଛି, ଆଉ ଅଧିକ ଅଛି କି? ମାନେ 10ମ ଯାଏ 5 କିଲୋମିଟର ଯିବା, ତାପରେ କଲେଜ ଗଲେ 40 କିଲୋମିଟର। 40 କିଲୋ ଭାଉଜ ତମେ କେବେ ଗାଁକୁ ବୋହୁ ହେଇକି କେବେ ଆସିଲ? 5 ବର୍ଷ ହେଲା ନା ଦିଦି। ଝିଅକୁ କେତେ ମାସ ହଉଛି? ଝିଅକୁ 4 ମାସ ଚାଲିଛି। ଆଚ୍ଛା ମାନେ କେମିତି ହସ୍ପିଟାଲ ଯାଇଥିଲ, କେମିତି କ'ଣ ସବୁ ସୁବିଧା ଥିଲା ହସ୍ପିଟାଲରେ? ହଁ ଦିଦି, ଏଠୁ ଗଲୁ ବେରା ସାହି ଚାଲି ଚାଲି 5 କିଲୋମିଟର। ମାନେ ତମେ ଯେତେବେଳେ ଇଏ ହେବାର ଥିଲା 5 କିଲୋମିଟର ରାସ୍ତାରେ ଚାଲି ଚାଲି ଗଲ? ହଁ ଗଲୁ ଦିଦି। ଆଚ୍ଛା ଗଲୁ ବସି ବସି ଏମିତି ଗଲୁ, ଆଉ ତାପରେ ହେନୁ ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ଆସିଲା, ତାପରେ ଗଲୁ ହେନୁ ମେଡ଼ିକାଲ ତଳଗାଁ। ତମ ଗାଁରେ ତ ନେଟୱାର୍କ ବି ନାହିଁ? ନାହିଁ ଦିଦି। ହଁ ଯଦି ଏମର୍ଜେନ୍ସି ପଡ଼ିଯାଉଛି, କାହା ସାଙ୍ଗରେ ଫୋନ୍ରେ କଥା ହେବାର ଅଛି, ବନ୍ଧୁ ବାନ୍ଧବ କେମିତି କ'ଣ କଣ୍ଟାକ୍ଟ କେମିତି କ'ଣ କରୁଛ? କ'ଣ ଯେତେଲା ଟିକେ ନେଟୱାର୍କ ଲାଗୁଥିବ ସେତେଲା କରୁ ଫୋନ୍, ଆଉ ନହେଲେ ନାହିଁ ଆଉ କ'ଣ କରିବୁ? ଆଉ କ'ଣ ଅସୁବିଧା କ'ଣ ରହୁଛି? ଯେଉଁ ନାଳ ଗୋଟେ ହେଇଛି ଏତେ ବଡ଼ ନାଳ, ଆସିଲା ବେଳକୁ ଗୋଡ଼ ଭାସି ଯାଉଛି। ନାଳରେ ତ ସବୁବେଳେ ପାଣି ଛାଡ଼ୁ ନାହିଁ, ନାଳରେ ଯିବା ଲାଗି ଅସୁବିଧା ହେଉଛୁ, କେନ ମେଡ଼ିକାଲ ଟିକେ ଯିବା ଲାଗି ଅସୁବିଧା, ତାପରେ କେନ ଧାନ ଫାନ ଗୁଣ୍ଡେ ମିଲ୍ କି ନେବାକୁ ବି ଅସୁବିଧା, ଏଠି ମିଲ୍ ବି ହୋଇନାହିଁ, ଆହୁରି ଦୋକାନ ବାଡ଼ିକି ବି ଯାଉଛୁ ସେ ନାଳ ଡେଗିକି, ଏମିତି ଆମ ଅଣ୍ଡରା ପିଲାମାନେ ପହଁରି ପହଁରିକିରି କଷ୍ଟ ହେଇକିରି ଯାଉଛନ୍ତି ଆଉଛନ୍ତି। ଆଚ୍ଛା ଆଉ ଆପଣମାନେ ଗଲାବେଳେ ଯଦି ପାଣି ବର୍ଷା ଦିନ ତ ପାଣି ମୁଣ୍ଡ ଉପରେ ଚାଲୁଥିବ? ମୁଣ୍ଡ ଉପରେ ଥିଲେ ସେପଟେ ରହିଯାଉଛନ୍ତି, ନହେଲେ ଇପଟେ ରହିଥିଲେ ଫେରି ଆଉଛନ୍ତି, ସେପଟେ ଥିଲେ ଲଇଟିକି ସେପଟକୁ ପଳାଉଛନ୍ତି। ଏଠୁ ପଞ୍ଚାୟତରେ କେତେ କିଲୋମିଟର ଯେଉଁଠି ତୁମେ ଚାଉଳ ଆଣିବା ପାଇଁ ଯାଉ ନା ପାଖରେ ଅଛି? 5 କିଲୋମିଟର ହେଉଛି ଆହୁରି ଯାଇକି ଆଣିବା ଲାଗି। ମାନେ ସେ ଯେଉଁ ନାଳର ସେପଟକୁ ଯାଉଛ ନା ନାଳ ଏପଟେ ପଞ୍ଚାୟତ ସେପଟେ? ଆଉ ପାଣି ଆସୁଥିଲେ ଚାଉଳ କେମିତି ଧରିକି ଆସୁଛ? ବୁଲିକି ଆଉଛନ୍ତି କୁକୁ ବାଟ ହେଇକିରି, ଆଉ ଅଣ୍ଡରା ପିଲାମାନେ ଯାଉଛନ୍ତି, ଆମେ ତ ମା ଭଉଣୀ ଟିକେ ଏତେ ଯାଉନ ଚାଉଳ ଭାଳ ନାହିଁ, ଅଣ୍ଡରା ପିଲାମାନେ ଗଲେ କିଏ ସେପଟେ ନହେଲେ ରଖିଦେବେ, ନହେଲେ ଗାମୁଛାଟେ ପିନ୍ଧିକି ଯିଏ ପହଁରି ଜାଣୁଛି ପହଁରିକି ଆଉଛନ୍ତି। ଯେମିତି ଆମେ ଦେଖୁଥିବେ ବର୍ତ୍ତମାନର ସ୍ଥିତି ଯେମିତି ହେଇଛି,
ସହରରେ ଟିକେ ଅକ୍ସିଜେନ୍ ପାଇବା ପାଇଁ ଲୋକେ ମାଡ଼ପିଟ ହୋଇଯାଉଛନ୍ତି, କିନ୍ତୁ ଏଠି ତାର ସୁବିଧା ସମ୍ପୂର୍ଣ୍ଣ ମାତ୍ରାରେ ଅଛି, କିନ୍ତୁ ଏମାନଙ୍କୁ ସରକାର ବାକି ଯୋଜନା ସବୁ କିଛି ବି ଦେଇନାହାନ୍ତି ଆଉ ସିଧାସଳଖ ଭାବରେ ଏମାନଙ୍କୁ ଯୋଜନା ନ ଦେଇ ତଣ୍ଟି ଚିପୁଛନ୍ତି। ବିକାଶ ଶୂନ୍ୟ ବଳୟ ଭିତରେ ବୌଦ୍ଧ ଜିଲ୍ଲାର ଏଇ ବୁଟୁଖୋଲ ଗାଁ ସବୁ ସମସ୍ୟାର ସମାଧାନ ଯେମିତି ଏମାନଙ୍କ ପାଇଁ ନାହିଁ ନାହିଁରେ ଅଛି, ସବୁ ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରୁନି, ଯେମିତି ଲାଗୁଛି ସବୁ ଯୋଜନା ଏମାନଙ୍କର ସିଲାବସ୍ର ବାହାରେ ରହିଛି। ଆମେ ତ ଆପଣଙ୍କୁ ଗାଁ ପାଖରେ ପହଞ୍ଚାଇଲୁ, ଗାଁର ସବୁ ଚିତ୍ର ଟିକି ନିଖି କରି ଆପଣଙ୍କୁ ଦେଖାଇଲୁ, ତେବେ ଆପଣ ହିଁ କରିବେ ଏସବୁର ଅଡିଟ୍, ଜନ ଅଡିଟ୍। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଜନ ଅଡିଟ୍ର ଆଉ ଏକ ଅଧ୍ୟାୟରେ। ନମସ୍କାର।